ଆସନ୍ତୁ ଯିବା ଲବଣଗିରି ପାହାଡ଼ ବୁଲିବା। ଭୁବନେଶ୍ୱରଠୁ ମାତ୍ର 19 କିଲୋମିଟର ଦୂର। ବହଳିଆ ଗଛ ମଝିରେ ଯିବା ପାଇଁ ଆପଣଙ୍କୁ ବହୁତ ଖୁସି ଲାଗିବ। ଆମେ ତ ଯାଉଛୁ। ଆମେ ପହଞ୍ଚିଲୁ ବର୍ତ୍ତମାନ ସେ ପାହାଡ଼ ଉପରେ। ସତରେ ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର ଅଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏଇଠି ଦିଶୁଛି ଧଉଳିଗିରି, ବହିଯାଇଛି ଗଙ୍ଗୁଆ ନଦୀ। ଆମେ ଚାରିପଟ ବୁଲାବୁଲି କରି ଫେରିଲା ବେଳକୁ ଶୁଣିଲୁ ଗୋଟିଏ ଷ୍ଟୋରି। ସେ ଷ୍ଟୋରିଟି ଥିଲା, ଯେତେବେଳେ ଅଶୋକ କଳିଙ୍ଗ ଆକ୍ରମଣ କଲେ, କଳିଙ୍ଗର ସମ୍ରାଟ ପଦ୍ମନାଭ ତାଙ୍କର ସେନାଙ୍କୁ ଧରି ସେଇଠି ଯୁଦ୍ଧ କରୁଥିଲେ। ସେ ଯାହା ହଉ, ଜାଗାଟା ବହୁତ ସୁନ୍ଦର। ବୁଲାବୁଲି କରି ଫେରିଲା ବେଳକୁ ସେଦିନ ଥିଲା ପ୍ରଥମ ଅନ୍ନଭୋଗ। ଆମ ଭାଗ୍ୟରେ ଥିଲା। ଆମେ ସେଇ ଅନ୍ନଭୋଗ ପ୍ରସାଦ ପାଇ ତୃପ୍ତି ଅନୁଭବ କଲୁ। ମୋର ପୁତୁରା କହିଲା, ମାଉସୀ, ଆଜି ଅନ୍ନ ଖାଇକିରି ଯିବା, ପ୍ରଥମ ଅନ୍ନଭୋଗ ଆମେ ଖାଇକି ଯିବା। ଚାରିଆଡ଼ୁ ବୁଲାବୁଲି କଲୁ, ବହୁତ ଖୁସି ଲାଗିଲା। ଆପଣ ଥରେ ଆସନ୍ତୁ ନା ଏଠିକି, ବୁଲିକିରି ଯିବେ, ଆପଣଙ୍କୁ ବି ବହୁତ ଖୁସି ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।